जिला 30 रिपोर्टर को आपण मानको स्वागत करछु तपन आसन दस बंधु देखिबा हम प्रतिनिधि माने ग्राउंड जीरो रु आपण मानको कोन तथ्य देउछन्ते नगर शिल्पांचल अंतर्गत भिसा कारखानारे माल परिवहन को नहीं देखा दीची विवाद ए कारखानारु बाहरुथिबा विभिन्न माल परिवहन को नहीं स्थानीय गाड़ी मालिक एवं कारखाना कर्तृपक्ष मध्यरे देखा दीची विवाद कारखानारु माल परिवहन पाई फास्ट कम फास्ट लोड नियम को कार्यकारी करिया पाई माननीय हाईकोर्ट निर्देश देछंती तेबे कंपनी कर्तृपक्ष एही नियम को बेखातिर करुथिबा अभियोग करछंती केतेक गाड़ी मालिक जहाँफर एभली नियम को पालन नक आज एभली एक अप्रीतिकर परिस्थिति सृष्टि होता जार प्रतिवाद करते स्थानीय अंचल गाड़ी मालिक मैंने अभियोग करवर हाइकोर्ट दे निर्देश फास्ट कम फास्ट लोड को आदौ ग्रहण करूना कंपनी द्वारा निजुक्त ट्रांसपोर्टर जहाँफल मन इच्छा गाड़ी मालिक मैंने माल परिवहन करुंट स्थानीय अंचल गाड़ी मालिक माने माल परिवहन करिवारु वंचित होती तेणु ए फास्ट कम फास्ट लोड व्यवस्था को तुरंत लागू करिया पई दाबी करथिले एवं कारखाना सम्मुखरे विक्षोभ प्रदर्शन मध्ये करथिले दुई गोष्ठी मध्ये मुहामी परिस्थिति देखि स्थानीय अंचल रे चापा उत्तेजना देखाइदिला एवं परिस्थिति को देखि सेठारे व्यापक पुलिस मध्ये मुतयन कराइदिला तेणु कंपनी कर्तृपक्ष ए दिगरे स्वतंत्र दृष्टि दे एभली नियम को कड़ाकड़ी भाव में पालन करने को दाबी हो ड्रेनेज समस्या भद्रक पौराचलवासी एक मुख्य समस्या सामान्य वर्षा हेले पा जमाट बांधे ये कृत्रिम बना सृष्टि होता है जहाँकि दुख बढ़े थापरी भद्रक पांच नंबर वार्ड कंटापाड़ अंचल यही समस्या एक उग्र रूप नहीं थे देखा मिली सामान्य वर्षा वार्ड जलमग्न है तेरे गोटे पटे ड्रेनेज समस्या मुकुलवा को पौराचलवासी चेस्टा करुले अंपटे अधिकांश लोके जबरदखल कर कंक्रीट ढलई ढाई रोड निर्माण कर फल ड्रेनेज समस्या मुकुली पार ना पौराचलवासी ये समस्या को नहीं आज कंटापाड़ अंचल अधिकांश बासिंदा आसी जिलापाल भेटी थे जिलापाल भेटा पर से समस्या को एग्जीक्यूटिव अफिसर को अवगत कराई खूब शीघ्र यह समस्या समाधान हो प्रतिश्रुति यदि खूब शीघ्र यह समाधान समाधान न हुए तो आगामी दिन में ये अंचलवासी गणधारणा को ओह्लाए बोली चेतावनी देते ग्रामांचलरु सहरांचलकु जोगाजोग करिया पई सरकार खर्च करुछन्ति कोटि कोटि टंका एई पक्षरे ग्रामांचल रास्तार सौंदर्यकरण करुछन्ति एवं रास्ताकु चौड़ा करुछन्ति एई परिप्रेक्षीरे सुनाटांगरी ठारु बीरगोविंदपुर पर्यंत एक कोटि एकाशी लक्ष टंका व्यय करि एक प्रधानमंत्री ग्राम सड़क योजनार शिलान्यास करिछन्ति घसीपुरा विधायक श्रीजुक्त बद्री नारायण पात्र जेकि यही रास्ता हेबा द्वारा ग्रामांचल सहरांचल को जोगाजोगर सुविधा हो पार दीर्घ दिन हम ए अंचल पांच छटी गाँ दाबी करते रास्तार चौड़ा करने भल रास्ता करने जहाँफल सरकार शुणी ए रास्तार चौड़ा करने एक कोटी एकाशी लक्ष टा मंजूर कर शिलान्यास कर विधायक बद्री नारायण पात्र सरकार मंजूरी को आखपाख पांचघट गाँवर अधिवासी माने स्वागत करिछंती एवं स्वागत करिबा सह मुख्यमंत्री नवीन पटनायक को धन्यवाद जणाइछंती कामरे आसुनी 27,50,000 टंकार पोलो एहिपरि एक पोलो निर्माण होइछि केन्द्रीय जिला हरिचंदनपुर ब्लक टांगरियापाल पंचायतर सुआकाठी ग्राम तीन पार्श्वरे बगीरा नदी प्रवाहित होता है गोटे पार्श्व जंगल रही तेज ग्रामवासी बाहर को बाहर हेले नदी पार हो सकाशे प्रशासन पक्षर यह ग्राम बगीरा नदी में एक पोलो निर्माण घटना 2013 मसीह एठार 15,00,000 व्यय निर्माण होता पोलो शेष हो न 2016 पुणी 12,50,000 अनुदान प्रदान करा किंतु आज पर्यंत पोलोटी संपूर्ण हो पारिना पोलोटी जीकांश संपूर्ण होप्रोच रोड हो नारण लोक मैंने काठ पोलो जीवास करुँच तेरे खरा एवं बर्षा शीत दिन में
ଯିବା ଆସିବାରେ ବହୁତ କଷ୍ଟ ଅନୁଭବ କରୁଥିବା ବେଳେ ଅନ୍ୟ ଦିନେ ଯେଉଁ ଦିନେ ଯାଉଥିଲେ ବର୍ଷା ଦିନେ ଏହି ନଦୀ ପାର ହେବା ଲୋକ ଗ୍ରାମବାସୀଙ୍କ ପାଇଁ ଅସମ୍ଭବ ହୋଇପଡ଼େ। ଏଥିସହିତ ଗ୍ରାମବାସୀ ପ୍ରତ୍ୟେକ ବର୍ଷ ନିର୍ମାଣ କରୁଥିବା ପୋଲ ବର୍ଷାରେ ନଦୀ ବନ୍ୟାରେ ଭାସିଯାଏ, ତେବେ ପୁଣି ଥରେ ପୁଣି ଗ୍ରାମବାସୀ ସେହି ଯାତାୟତ କରିବା ପାଇଁ ପୁନଃ କାଠ ପୋଲ ନିର୍ମାଣ କରିଥାନ୍ତି। ତେବେ ପ୍ରଶାସନ ଏବଂ ଲୋକପ୍ରତିନିଧି ଠାରୁ ଆରମ୍ଭ କରିକି ରାଜନେତା ପର୍ଯ୍ୟନ୍ତ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ପୋଲ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନି, ଯାହାଫଳରେ କି ଲକ୍ଷ ଲକ୍ଷ ଟଙ୍କାର ଯେଉଁ ଅନୁଦାନରେ ତିଆରି ହୋଇଥିବା ପୋଲ ଏବେ କୌଣସି କାମରେ ଆସୁନାହିଁ। ପ୍ରଦାନ ପରେ ଖୋଲିଛି ଅପେରା ପାର୍ଟି, ହଜାର ହଜାର କଳାକାରଙ୍କ ମୁହଁକୁ ଏବେ ମିଳୁଛି ଦାନା। ତେବେ କରୋନା କଟକଣା ପାଇଁ ଦୀର୍ଘ ଦିନ ହେବ ଅପେରା ପରିବେଷଣ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ। ତେବେ ଅନୁମତି ମିଳିବା ପରେ ଅପେରା ପାର୍ଟି ପ୍ରଥମ ଥର ଯାତ୍ରା ରଙ୍ଗମହଲ ତାର ଅପେରା ପରିବେଷଣ କରିଛି। ତେବେ ସରକାରଙ୍କ ଗାଇଡ଼ଲାଇନ ଅନୁସାରେ ଏବେ କଳାକାରମାନେ ରାତିରେ ନୁହଁ ଦିନରେ କରୁଛନ୍ତି ଯାତ୍ରା ପରିବେଷଣ। ଦିନ ଗୋଟାଏରୁ ସନ୍ଧ୍ୟା ସାତଟା ପର୍ଯ୍ୟନ୍ତ ଅପେରା ପରିବେଷଣ ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଅନୁମତି ଦେଇଛି। ତେବେ କରୋନା କଟକଣା ମାନି ସାମାଜିକ ଦୂରତା କଥା କୁହନ୍ତୁ ବା ମାସ୍କ ବ୍ୟବହାର କଥା କୁହନ୍ତୁ କିମ୍ବା ସାନିଟାଇଜେସନ୍ କଥା କୁହନ୍ତୁ, ଏଗୁଡ଼ିକ ସବୁ ମାନିବା ସହିତ 50% ଦର୍ଶକରେ ଅପେରା ଆରମ୍ଭ ହୋଇଛି। ତେବେ ବିଭିନ୍ନ ଯାତ୍ରା ପାର୍ଟି ଥିଲେ ମଧ୍ୟ ରଙ୍ଗମହଲ ତା'ର ପ୍ରଥମ ନାଟକ ପରିବେଷଣ କରୁଛି। ତେବେ ଦୀର୍ଘ ଦିନ ବ୍ୟବଧାନ ପରେ ଯେହେତୁ ଅପେରା ପରିବେଷଣ ହେଉଛି, ଯେହେତୁ ଲକ୍ଷ ଲକ୍ଷ କଳାକାରଙ୍କ ପେଟ ପାଟଣା କଥା ପଡ଼ିଛି, ଯେହେତୁ ପ୍ରଥମ ଥର କରି ରଙ୍ଗମହଲ ଅପେରା ପରିବେଷଣ କରୁଛି, ତେବେ କଳାକାରମାନଙ୍କ ମଧ୍ୟରେ ବେଶ୍ ଖୁସି ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟରେ ଯଦି କହିବା ଅନ୍ୟ ପାର୍ଟିମାନେ ମଧ୍ୟ ଆଖଡ଼ା ପ୍ରସ୍ତୁତ କରିସାରିଲେଣି ଆଗାମୀ ଦିନରେ ନାଟକ ପରିବେଷଣ ପାଇଁ। ତେବେ ପ୍ରଥମ କରି ରଙ୍ଗମହଲ ଯେତେବେଳେ ଅପେରା ପରିବେଷଣ କରୁଛି ଦର୍ଶକମାନଙ୍କୁ ମଧ୍ୟ ବେଶ୍ ଆକୃଷ୍ଟ କରିଛି। ତେବେ ଯେହେତୁ କରୋନା କଟକଣା ରହିଛି, ତ କଳାକାରମାନେ ରାତିରେ ଅପେରା ପରିବେଷଣ କରିବା ବଦଳରେ ଦିନରେ ପରିବେଷଣ କରୁଛନ୍ତି, ନିଶ୍ଚିତ କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ମଧ୍ୟ କଷ୍ଟ ରହୁଛି। ତେବେ ଯାତ୍ରା କଳାକାରମାନେ ଆଶା ରଖିଛନ୍ତି ଖୁବ୍ ଶୀଘ୍ର କରୋନା କଟକଣା ହଟିଗଲା ପରେ ପୁଣି ରାତିରେ ମୁହଁରେ ରଙ୍ଗ ବୋଳି ହଜାର ହଜାର ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏ ଯାତ୍ରା ପେଣ୍ଡାଲରେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ହକି ଖେଳରେ ଭାରତର ଚମତ୍କାର ବିଜୟ ପରେ ଆଜି ନିଜ ଘରକୁ ଫେରିଛନ୍ତି ସୁନ୍ଦରଗଡ଼ର ଚାରିଜଣ ଖେଳାଳି। ତେବେ ନିଶ୍ଚିତ ଭାବରେ ଦୁଇ ଜଣ ମହିଳା ଏବଂ ଦୁଇ ଜଣ ପୁରୁଷ ହକି ଖେଳରେ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ତାଙ୍କର ଏହି ଜନ୍ମମାଟି ସୁନ୍ଦରଗଡ଼ରୁ ଅନେକ ଲୋକ ଆସିଥିଲେ ଝାରସୁଡ଼ା ବୀର ସୁରେନ୍ଦ୍ରସା ବିମାନବନ୍ଦରରେ ସ୍ୱାଗତ କରିବା ପାଇଁ। ତେବେ ନିଶ୍ଚିତ ଭାବରେ ଖେଳାଳିମାନଙ୍କୁ ଏଇଠି ଫୁଲ ଗଛା ଦେଇ ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ନିଜେ ଜିଲ୍ଲା ପ୍ରଶାସନ ତରଫରୁ DRDAର PD ଆସିଥିଲେ ଏବଂ ତାଙ୍କୁ ଫୁଲ ଗଛା ଦେଇ ସ୍ୱାଗତ କରିଥିଲେ। ତେବେ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ସମେତ ସମଗ୍ର ପଶ୍ଚିମ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ଏହି ଚାରିଜଣ ଖେଳାଳି ଅଛନ୍ତି ଏବଂ ତାଙ୍କୁ ନେଇକି ସୁନ୍ଦରଗଡ଼ ସମେତ ସମସ୍ତ ପଶ୍ଚିମ ଓଡ଼ିଶା ଗର୍ବ କରୁଛି। ତେବେ ନିଶ୍ଚିତ ଭାବରେ ଯେତେବେଳେ ଯାଉଥିଲେ ସେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ କହିଥିଲେ ଯେ ହକି ଖେଳରେ ଓଡ଼ିଶାର ଅବଦାନ ଅନେକ ଏବଂ ଆଗାମୀ ଯେଉଁ 10 ବର୍ଷ ପାଇଁ ହକିକୁ ସ୍ପନ୍ସରସିପ୍ ମିଳିଯାଇଛି ଏବଂ ଓଡ଼ିଶା 10 ବର୍ଷ ପାଇଁ ହକିକୁ ସ୍ପନ୍ସର କରିବ, ଏହା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଖୁସିର କଥା। ତେବେ ନିଶ୍ଚିତ ଭାବରେ ସାରା ଓଡ଼ିଶା ସମେତ ସାରା ଦେଶ ଆଜି ଏହି ହକି ଖେଳାଳିଙ୍କ ପାଇଁ ଗର୍ବିତ ଏବଂ ସାରା ବିଶ୍ୱ ଦେଖିଲା ଓଡ଼ିଶାର ନାଁ ଏହି ହକି ଖେଳାଳିଙ୍କର ଜର୍ସିରେ। ଇନ୍ଦୁପୁର ଗ୍ରାମରେ ଜଳ ବିଭାଜିକା ପ୍ରକଳ୍ପ ତରଫରୁ କାଜୁ ପ୍ଲାଣ୍ଟେସନ୍ କରାଯାଉଛି ଏବଂ ତାହା ଚାଷୀମାନଙ୍କ ଜମିରେ କରାଯାଉଛି। ତେବେ ଚାଷୀମାନଙ୍କର ଅଭିଯୋଗ ହେଉଛି ସେମାନଙ୍କ ଅଗୋଚରରେ ଏଠାରେ ପ୍ଲାଣ୍ଟେସନ୍ ହେଉଛି, ଯେଉଁ ଜମିରେ ତାଙ୍କର ଦୀର୍ଘ 15 ବର୍ଷ ଧରି ସେମାନେ ଜଙ୍ଗଲ ସୃଷ୍ଟି କରିଥିଲେ, ବିଭିନ୍ନ ଗଛ ଲଗାଇଥିଲେ, ତାକୁ ସଫା କରାଯାଇ ସେଠାରେ କାଜୁ ପ୍ଲାଣ୍ଟେସନ୍ ହୋଇଛି ଏବଂ ଚାଷୀମାନଙ୍କୁ ମଧ୍ୟ ଏ ସମ୍ପର୍କରେ ଜଣାଇ ଦିଆଯାଏ ନାହିଁ। ଯେବେ ଚାଷୀମାନଙ୍କ ନଲେଜରେ ଏହା ଆସିଲା, ସେମାନେ ଆସିଥିଲେ, ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଥିଲେ ଏବଂ ଜଳ ବିଭାଗ ପ୍ରକଳ୍ପ ଅଧିକାରୀଙ୍କୁ ମଧ୍ୟ ଭେଟିଥିଲେ। ତେବେ ଏହାର କୌଣସି ସୁଫଳ ମିଳିଲା ନାହିଁ। ଦୀର୍ଘ 1 ମାସ ତଳେ ସେମାନେ ଅଭିଯୋଗ କରିଥିଲେ ମଧ୍ୟ
ବିଭାଗ ତରଫରୁ ଏହାର ତଦନ୍ତ କରାଯାଉଛି ବୋଲି ଚାଷୀମାନଙ୍କୁ ଜଣାଇ ଦିଆଯାଇଥିଲା। ତେବେ ତଦନ୍ତ ବାଟରେ ଚାଲିଛି, କିନ୍ତୁ ଚାଷୀମାନେ ଏବେ ବି ହତାଶ ହୋଇ ବସିଛନ୍ତି। 15 ବର୍ଷ ଧରି ସେମାନେ ସୃଷ୍ଟି କରିଥିବା ଜଙ୍ଗଲକୁ ନଷ୍ଟ କରିଦିଆଯାଇଛି ଏବଂ ସେଥିପାଇଁ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ସେମାନଙ୍କ ଦାବି ପୂରଣ ନହେଲେ ଆଗାମୀ ଦିନରେ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ପ୍ରଶାସନ କେବେ ସେମାନଙ୍କ ଦାବି ସମ୍ପର୍କରେ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ବାଲିଗୁଡ଼ାରେ ବସ୍ଷ୍ଟାଣ୍ଡ ପାଖକୁ ଲାଗିଥିବା ବନ୍ଧର ପୁନରୁଦ୍ଧାର କାର୍ଯ୍ୟକ୍ରମ ହୋଇପାରୁନାହିଁ, ଯାହାରି ଫଳରେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଯଦି କହିବା ଉକ୍ତ ବନ୍ଧରେ ଆଜି ପର୍ଯ୍ୟନ୍ତ ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ ନ ହେଉଥିବା ଯୋଗୁଁ ଅଞ୍ଚଳରେ ଯେଉଁ ବ୍ୟବହାର ପାଇଁ ଯେଉଁ ପାଣି ରହୁଛି ସେହି ପାଣିକୁ ଏମାନେ ପାଇପାରୁନାହାନ୍ତି। ଯେଉଁ ଏନ୍ଏସିକୁ ଲାଗି ଯେଉଁ ବନ୍ଧ ରହିଛି, ତୁରନ୍ତ ଯଦି ଏହାର ପୁନରୁଦ୍ଧାର କରାଯାଇପାରନ୍ତା ତେବେ ଉପକୃତ ହୁଅନ୍ତେ ଅଞ୍ଚଳବାସୀ। ବିଶେଷ କରି ବସ୍ଷ୍ଟାଣ୍ଡ ପାଖକୁ ଲାଗି ରହୁଥିବାରୁ ଏହି ବନ୍ଧଟି ଯେଉଁ ଯାତ୍ରୀମାନଙ୍କ ପାଇଁ ମଧ୍ୟ ବିଶେଷ ସମୟରେ ବହୁତ ସମୟରେ ଇଏ ବ୍ୟବହାର ପାଇଁ କାମରେ ଆସୁଥିଲା। ତୁରନ୍ତ ଏଥିପ୍ରତି ଏନ୍ଏସି କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଜଣେ ଅସହାୟ କ୍ୟାନ୍ସର ପୀଡ଼ିତ ପରିବାରକୁ ସାହାଯ୍ୟ କରି ପୁଣି ଜଳେଶ୍ୱରର ହେଲ୍ପ ଫର୍ ୟୁ ସଂଗଠନ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଭୋଗରାଇ ମହିଷପୁର ସ୍ଥିତ ସ୍ୱର୍ଗତ ଶକ୍ତିରଞ୍ଜନ ଦାସଙ୍କ ପରିବାରକୁ ହେଲ୍ପ ଫର୍ ୟୁ ସଂଗଠନ ତରଫରୁ ଗତକାଲି 20,000 ଟଙ୍କା ଏବଂ 4 ମାସର ରେସନ୍ ଦେଇ ପୁଣି ହେଲ୍ପ ଫର୍ ୟୁ ସଂଗଠନ ସାମାଜିକ ସେବାର ଏକ ଉଦାହରଣ ପାଲଟିଛନ୍ତି। ବିଗତ କିଛି ଦିନ ଧରି ସ୍ୱର୍ଗତ ଶକ୍ତିରଞ୍ଜନ ଦାସ କ୍ୟାନ୍ସରରେ ପୀଡ଼ିତ ଥିଲେ ଏବଂ 3 ଦିନ ତଳେ ସେ ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ମୃତ୍ୟୁବରଣ କରିଛନ୍ତି। ଏବଂ ଏ କଥା ଯେତେବେଳେ ହେଲ୍ପ ଫର୍ ୟୁ ସଂଗଠନର ସଭାପତି ମାନସ କୁମାର ଧଳଙ୍କର ଶ୍ରୁତିଗୋଚର ହେଲା, ସେ ତତ୍କ୍ଷଣାତ୍ ତାଙ୍କ ସଦସ୍ୟମାନଙ୍କୁ ଧରି ଭୋଗରାଇ ମହିଷପୁର ସ୍ଥିତ ସ୍ୱର୍ଗତ ଶକ୍ତିରଞ୍ଜନ ଦାସଙ୍କ ଘରେ ପହଞ୍ଚିଲେ। 4 ମାସର ରେସନ୍ ସହିତ ଅନୁଦାନ ରାଶି 20,000 ଟଙ୍କା ବିଧବା ସ୍ତ୍ରୀଙ୍କୁ ଦେଇଛନ୍ତି ଏବଂ ତାଙ୍କର ଅନାଥ ହୋଇଯାଇଥିବା 2 କମଳମତୀ ନାବାଳିକାର ପାଠପଢ଼ା ଖର୍ଚ୍ଚ ମଧ୍ୟ ବୁଝିବେ ବୋଲି କହିଛନ୍ତି। ଏଭଳି ମାନବିକତା ପାଇଁ ହେଲ୍ପ ଫର୍ ୟୁ ସଂଗଠନକୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ତେବେ କେବଳ ଏହି ଗୋଟିଏ ଘଟଣା ନୁହେଁ, ବିଗତ 2 ବର୍ଷ ହେଲ୍ପ ଫର୍ ୟୁ ସଂଗଠନ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସହିତ ଅସହାୟମାନଙ୍କୁ ସହାୟତାର ହାତ ବଢ଼ାଇ ଚାଲିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ତରଭା ନାରାୟଣ ମୁରଲୀ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ବ୍ଲକ ସ୍ତରୀୟ କର୍ମୀ ସମାବେଶ ତଥା ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୌଦ୍ଧ ବିଧାୟକ ତଥା ନବନିଯୁକ୍ତ ସୁବର୍ଣ୍ଣପୁର ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସୋନପୁର ବିଧାୟକ ତଥା ରାଜ୍ୟ ଅର୍ଥ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ଯୋଗ ଦେଇଥିଲେ। ଆଗକୁ ପଞ୍ଚାୟତ ଓ ପୌର ପରିଷଦ ନିର୍ବାଚନ ଥିବାବେଳେ ବିଜୁ ଜନତା ଦଳ ପକ୍ଷରୁ ସବୁ ବ୍ଲକରେ କର୍ମୀ ସମ୍ମିଳନୀ ତଥା ସଂକଳ୍ପ ସମାବେଶ ଗୁଡ଼ିକ କରାଯାଉଛି। ଏହି ପରିପ୍ରେକ୍ଷୀରେ ସୁବର୍ଣ୍ଣପୁର ଜିଲ୍ଲାର ବିଜୁ ଜନତା ଦଳର ଗଡ଼ କୁହାଯାଉଥିବା ତରଭା ବ୍ଲକଠାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ କର୍ମୀମାନଙ୍କୁ ବିଜୁ ଜନତା ଦଳର ସଫଳତା ତଥା ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନାଗୁଡ଼ିକୁ ଲୋକଙ୍କ ପାଖକୁ ପହଞ୍ଚାଇବାକୁ କର୍ମୀମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଏପରିକି ବର୍ତ୍ତମାନ ସୋସିଆଲ ମିଡ଼ିଆର ବେଶ ଚାହିଦା ଥିବାବେଳେ ସୋସିଆଲ ମିଡ଼ିଆକୁ ବ୍ୟବହାର କରି ବିଜୁ ଜନତା ଦଳର ସଫଳତା ତଥା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଯୋଜନାଗୁଡ଼ିକୁ ଲୋକଙ୍କ ପାଖକୁ ପହଞ୍ଚାଇଲେ ନିଶ୍ଚିତ ଭାବରେ ପୌର ପରିଷଦ ତଥା ପଞ୍ଚାୟତ ନିର୍ବାଚନରେ ଭଲ ସଫଳତା ମିଳିବ ବୋଲି ଅତିଥିମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ତରଭା ବ୍ଲକର ସବୁ ପଞ୍ଚାୟତରୁ ନିର୍ବାଚିତ ପ୍ରତିନିଧି ତଥା ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିବା ବେଳେ
ନବୀନ ପଟ୍ଟନାୟକଙ୍କ ଗୁଣଗାନ କରିଥିଲେ। ଆଗାମୀ ଦିନରେ ସୁବର୍ଣ୍ଣପୁର ଜିଲ୍ଲାର ସବୁ ବ୍ଲକରେ ଏହି କାର୍ଯ୍ୟକ୍ରମ କରାଯିବ ବୋଲି ଅତିଥିମାନେ ସୂଚନା ଦେଇ। ହିନ୍ଦୋଳରେ ହାତୀ ଆକ୍ରମଣରେ ପୁଣି ମହିଳାଙ୍କ ମୃତ୍ୟୁ। ହିନ୍ଦୋଳ NSC 13 ନମ୍ବର ୱାର୍ଡ଼ ରାଜମୋହନପୁର ଗ୍ରାମର ରଙ୍କ ସାହୁ ନାମକ ମହିଳାଙ୍କର ମୃତ୍ୟୁ ହୋଇଛି। ଉକ୍ତ ମହିଳା ଜଣକ ଭୋର ସମୟରେ ନିଜ ବାଡ଼ି ପଟକୁ ଶୌଚ କରିବା ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଆମେ ଯଦି କହିବା ହିନ୍ଦୋଳରେ ହାତୀ ମଣିଷ ଲଢ଼େଇ ଏବେ ନୀତିଦିନିଆ ଘଟଣାରେ ପରିଣତ ହୋଇଗଲାଣି। କେତେବେଳେ ହାତୀର ଜୀବନ ଯାଉଛି ତ କେତେବେଳେ ହାତୀ ଆକ୍ରମଣରେ ମଣିଷର ଜୀବନ ଯାଉଛି। ଏଭଳି ସ୍ଥିତିରେ ବନ ବିଭାଗ କିଭଳି ଏହାକୁ ପ୍ରତିକାର କରିବ ତା'ର ବାଟ ମଧ୍ୟ ପାଉନି। ଆମେ ଯଦି କହିବା ହାତୀଙ୍କୁ ଜଗିବା ପାଇଁ ହାତୀ ସୁରକ୍ଷା ବାହିନୀ ହାତୀ ସ୍କ୍ୱାଡ଼ ଏବଂ ବିଭିନ୍ନ ପ୍ରକାର କର୍ମଚାରୀ ନିଯୁକ୍ତି ହୋଇଥିଲେ ମଧ୍ୟ ତଥାପି ହାତୀମାନଙ୍କୁ ସୁରକ୍ଷା ଦେଇପାରୁନି ବନ ବିଭାଗ। ଏବଂ ହାତୀମାନେ ଅସୁରକ୍ଷିତ ହୋଇପଡ଼ିଲେ ହାତୀମାନେ ଧନଜୀବନ ନଷ୍ଟ କରୁଛନ୍ତି। ଏଭଳି ସ୍ଥିତିରେ କ'ଣ ପଦକ୍ଷେପ ନେଉଛି ବନ ବିଭାଗ ତା ଆଗାମୀ ଦିନରେ ହିଁ ଜଣାପଡ଼ିବ। ମୋତେ ଯେତେ ମାଠିବୁ ମାଠ ମୁଁ ସେଇ ଦରପଡ଼ା କାଠ। ଏଇ ନ୍ୟାୟରେ ଏବେ ଚାଲିଛି କେନ୍ଦୁଝର ଜିଲ୍ଲା ପ୍ରଶାସନର ନୀତି ନିୟମ ଏହି ନ୍ୟାୟରେ ଚାଲିଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଜିଲ୍ଲାର ଉପାନ୍ତ ଅଞ୍ଚଳ କୁହାଯାଉଥିବା ବଡ଼ବିଲ୍ ସହରରେ, ବଡ଼ବିଲ୍ ସହରରୁ ନାଲଦା ଯେଉଁ ରାସ୍ତାଟି ଯାଇଛି ସେ ରାସ୍ତାଟି ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟକୁ ସଂଲଗ୍ନ ହେଉଛି ଏବଂ ଏହି ରାସ୍ତା ଦେଇ ଦୈନିକ ଶହଶହ ସଂଖ୍ୟାରେ ଖଣିଜ ବୋଝେଇ ଭାରିଯାନ ଚଳାଚଳ ମଧ୍ୟ କରିଛନ୍ତି। ତେବେ ଦୁଃଖର ବିଷୟ, ବିଡ଼ମ୍ବନାର ବିଷୟ ଯେ ଏହି ରାସ୍ତାଟି ଅତ୍ୟନ୍ତ ଦୟନୀୟ ହୋଇଯାଇଛି। ରାସ୍ତା ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାସ୍ତା ସାରା ଖାଲା ଖମାରେ ପରିଣତ ହୋଇଛି ଏବଂ ଯେଉଁ ଗାଡ଼ିଗୁଡ଼ିକ ଯିବା ଆସିବା କରୁଛି ସେଗୁଡ଼ିକ ମଧ୍ୟ ଅତି କଷ୍ଟରେ ଯିବା ଆସିବା କରୁଛନ୍ତି। ତ ଯାହାଫଳରେ ପରୋକ୍ଷ ଭାବରେ ସରକାର ହିଁ କ୍ଷତି ସହୁଛନ୍ତି, କାହିଁକିନା ଯଦି ଅଧିକ ମାତ୍ରାରେ ପରିବହନ ହୁଏ ସେହି ଅନୁସାରେ ଅଧିକ ମାତ୍ରାରେ ଟିକସ ମଧ୍ୟ ସରକାର ପାଇଥାନ୍ତି। ତେବେ କାହିଁକି ରାସ୍ତାଟି କାର୍ଯ୍ୟ କରାଯାଉନି ତାହା ମଧ୍ୟ ସାଧାରଣରେ ବର୍ତ୍ତମାନ ସନ୍ଦେହ ସୃଷ୍ଟି କରାଯାଇଛି। ଏବଂ ଯେମିତିକି ଯାହା ସୂଚନା ରହିଛି ଯେ 7 କିଲୋମିଟର ରାସ୍ତାକୁ 35 କୋଟି ଟଙ୍କା ମଧ୍ୟ ସାଙ୍କ୍ସନ୍ କରାଯାଇଛି, ଏହାକୁ PWD ବିଭାଗ ମଧ୍ୟ କାର୍ଯ୍ୟ କରିବ ଯାହା ଜାଣିବାକୁ ମଧ୍ୟ ମିଳିଛି, ତା ସତ୍ତ୍ୱେ ଏପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇପାରୁନି। ତେବେ ସବୁଠାରୁ ବଡ଼ କଥା ହେଉଛି ରାସ୍ତା କାର୍ଯ୍ୟ ତ ଆରମ୍ଭ ହେଉନି, ରାସ୍ତାଟିକୁ ମରାମତ କରିବାକୁ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉନି, ଯାହାଫଳରେ ଦୁଃଖ ଦୁର୍ଦ୍ଦଶା ସ୍ଥାନୀୟ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ି ଚାଲିଛି ଏବଂ ସେହିଭଳି ଦୟନୀୟ ଭାବରେ ଯାତାୟତ କରିବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ଗୋଟିଏ କଥା ଏଠି କହି ରଖିବି, ଯେମିତିକି ନିକଟସ୍ଥ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟରେ ରାସ୍ତାଗୁଡ଼ିକ ଅତ୍ୟନ୍ତ ଭଲ ରହିଛି ଏବଂ ଯେମିତି ସଂଲଗ୍ନ ରାସ୍ତାଟି ଅତ୍ୟନ୍ତ ଦୟନୀୟ ରହିଛି, ଯାହାକୁ ଦେଖିଲେ ଗୋଟିଏ ରାଜ୍ୟର ଇଜ୍ଜତ ମଧ୍ୟ ତଳେ ପଡ଼ୁଛି, ଏହାକୁ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କୁହନ୍ତୁ ତୁରନ୍ତ ପଦକ୍ଷେପ ନିଅନ୍ତୁ, ଅତି କମ୍ରେ ରାସ୍ତାଟିକୁ ମରାମତି କରି ଯାନବାହନ ଚଳାଚଳ କରିବା ନିମନ୍ତେ ଉପଯୋଗୀ କରନ୍ତୁ। ସ୍ଥାନୀୟ ଲୋକେ ଏଭଳି ଦାବି କରୁଛନ୍ତି, ଏହାକୁ ନେଇକି ସରକାରଙ୍କର ଚିନ୍ତା କରିବାର ସମୟ ମଧ୍ୟ ଆସିଛି। ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାରେ ଏବେ ବେଆଇନ ଭାବେ ବୃଦ୍ଧି ପାଇବାରେ ଲାଗିଛି ବାଂଲାଦେଶୀ କ୍ୱାକ୍ମାନଙ୍କର କ୍ଲିନିକ୍। ଦିନ ପ୍ରତିଦିନ କ୍ୱାକ୍ମାନେ ବାଂଲାଦେଶରୁ ଆସି ଏଠି କୌଣସି ପ୍ରମାଣପତ୍ର ନଥାଇ ଗଜପତି ଜିଲ୍ଲାରେ କ୍ଲିନିକ୍ ଖୋଲୁଥିବା ବେଳେ ପ୍ରଶାସନକୁ କୌଣସି ପ୍ରକାର ଖାତିର ମଧ୍ୟ କରୁନାହାନ୍ତି। ଅପରପକ୍ଷେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ସଠିକ୍ ଭାବେ ସରକାର ପହଞ୍ଚାଇ ପାରୁନଥିବା ବେଳେ ଏହାର ସୁଯୋଗ ନେଇ ବାଂଲାଦେଶୀ କ୍ୱାକ୍ମାନେ ବେଆଇନ ଭାବେ ବେଧଡ଼କ ଚିକିତ୍ସା କରିଆସୁଛନ୍ତି ଆଦିବାସୀମାନଙ୍କଠାରୁ ଏବଂ ପୁଳା ପୁଳା ଟଙ୍କା ମଧ୍ୟ ନେଉଛନ୍ତି। ତେବେ ଏଭଳି ଠକାମର ଶିକାର ହେଉଥିବା ଆଦିବାସୀମାନଙ୍କୁ କେବଳ ଚିକିତ୍ସା କରାଯାଉଛି ତାହା ନୁହେଁ, ବରଂ ଅତି ଦୁର୍ଭାଗ୍ୟଜନକ ଭାବେ ପଶୁ ଭଳି ଚିକିତ୍ସା ମଧ୍ୟ କରୁଛନ୍ତି ବାଂଲାଦେଶୀ କ୍ୱାକ୍ମାନେ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକର ଉପାନ୍ତ ଅଞ୍ଚଳରେ ଥିବା ବଡ଼ସିନ୍ଧୁଆ ଗ୍ରାମ ପଞ୍ଚାୟତ ସମ୍ମୁଖରେ ଥିବା ବାଂଲାଦେଶ କ୍ୱାକ୍ କ୍ଲିନିକ୍ରେ। ବାଂଲାଦେଶରୁ ଆସିଥିବା ଏହି କ୍ୱାକ୍ମାନେ ଦୀର୍ଘ ଦିନ ଧରି ବଡ଼ସିନ୍ଧୁଆ ଅଞ୍ଚଳର ଆଦିବାସୀମାନଙ୍କୁ ବିଶ୍ୱାସ ଭାଜନ କରିବା ସହିତ ସ୍ୱାସ୍ଥ୍ୟ ସେବା ପହଞ୍ଚାଉଥିବା ବେଳେ ଏମାନେ ଏଲୋପାଥିକ ଚିକିତ୍ସା ଜାରି କରୁଛନ୍ତି ଏବଂ ସାଲାଇନ୍ ଦେଉଛନ୍ତି, ଯେଉଁ ପଶୁ ଭଳି ଇଞ୍ଜେକ୍ସନ୍ ମଧ୍ୟ ଦେଉଛନ୍ତି ତାହା ବଡ଼ ସିରିଞ୍ଜରେ ଘଣ୍ଟା ଘଣ୍ଟା ଧରି ସିରିଞ୍ଜରେ ଇଞ୍ଜେକ୍ସନ୍ ଦିଆଯାଉଥିବା ବେଳେ ତାହାକୁ କୌଣସି ନିଡ଼ିଲ୍ ମଧ୍ୟ ପରିବର୍ତ୍ତନ କରାଯାଉନି ଏବଂ ଗୋଟିଏ ସିରିଞ୍ଜରେ ଏକାଧିକ ରୋଗୀଙ୍କୁ ଚିକିତ୍ସା କରାଯାଉଥିବା ମଧ୍ୟ ନଜର ଆସୁଛି। ଏବଂ ଯେଉଁ ସାଲାଇନ୍ ମଧ୍ୟ ଦିଆଯାଉଛି ସେଥିରେ ମାତ୍ରାଧିକ ଷ୍ଟେରଏଡ଼୍ ଏବଂ ଆଣ୍ଟିବାୟୋଟିକ୍ ମଧ୍ୟ
ବ୍ୟବହୃତ କରିବା ଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। କିଛି ଲୋକେ ମଧ୍ୟ ଜରୁରୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି ଏବଂ ଜରୁରୀ ପରିସ୍ଥିତି ହେଲେ ସେମାନେ ବାଧ୍ୟ ହୋଇ ମେଡିକାଲକୁ ମଧ୍ୟ ଆସୁଛନ୍ତି। କିନ୍ତୁ ପ୍ରାଥମିକ ଚିକିତ୍ସା ଯୋଗାଇବା ଯାହା କିଛି ରହିଛି ପ୍ରାଥମିକ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସେମାନେ ନିହାତି ଭାବେ ଅନିୟମିତତା କରୁଛନ୍ତି ଏବଂ ଯେଉଁ ଲୋକଙ୍କୁ ଠକି ମାତ୍ରାଧିକ ଟଙ୍କା ନେଉଛନ୍ତି ତାହା ବେଆଇନ ବେଧଡ଼କ ଭାବେ ଚାଲିଥିବା ବେଳେ ସରକାର ନିଦାବିଷ୍ଟୁ ପରମେଶ୍ୱର ପାଟିଛନ୍ତି। କିଛି ଯେଉଁ ବାଂଲାଦେଶୀ କ୍ୱାକ୍ ମାନେ ଯେଉଁ ଚିକିତ୍ସା କରୁଛନ୍ତି କ୍ଲିନିକ୍ ଖୋଲିଛନ୍ତି ତାଙ୍କୁ ଆମେ ପଚାରିବାରେ ସେମାନେ କହୁଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଯାଞ୍ଚ ଅଧିକାରୀ ଅଛନ୍ତି ଡ୍ରଗ୍ ଇନ୍ସପେକ୍ଟର ସେମାନଙ୍କୁ କୁଆଡ଼େ ସେମାନଙ୍କୁ ହାତ କରିଛନ୍ତି ଏବଂ ତାଙ୍କୁ ସିଧାସଳଖ ଯୋଗାଯୋଗ କରି ଏଭଳି ଭାବେ ବେଆଇନ କାର୍ଯ୍ୟକଳାପ କରି ଆସୁଥିବା ମଧ୍ୟ ସେମାନେ କହିଛନ୍ତି। ତ ଏଭଳି ଭାବେ ଯଦି ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି ଉନ୍ନତମାନର ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ପାଇଁ ଗ୍ରାମାଞ୍ଚଳରେ ସରକାର ଗୋଟିଏ ପଟେ ବିଭିନ୍ନ ଯୋଜନା ପରେ ଯୋଜନା କରି ଆସୁଥିବା ବେଳେ ସରକାରଙ୍କର ଯୋଜନା କିଭଳି ଭାବେ ପହଞ୍ଚି ପାରୁଛି ଏହି ଗଜପତି ଜିଲ୍ଲାରୁ ହିଁ ବାସ୍ତବିକ ଭାବେ ଦୃଶ୍ୟମାନ ହେଉଛି। ଲଘୁଚାପ ପାଇଁ ଲଘୁଚାପ, କିନ୍ତୁ ବର୍ଷା ଖେଳୁଛି ଚାଷୀ ସହିତ ଲୁଚକାଳି। ବର୍ଷ ତମାମ ଚାଷ କରି ନିଜ ପରିବାର ଗୁଜାରଣ କରୁଥିବା ଚାଷୀ ଏବେ ମୁଣ୍ଡ ହାତ ଦେଇ ବସିଛନ୍ତି। ଯେଉଁ ସମୟର ବର୍ଷା ହେବା କଥା ଏବେ ବର୍ଷା ଦେଖାଯାଉନାହିଁ, ଯାହାଫଳରେ ଚାଷୀମାନେ ତାଙ୍କ ଚାଷ କାମର ବହୁ ବ୍ୟାଘାତ ହେଉଛି। ବାଲେଶ୍ୱର ଜିଲ୍ଲାର ବହୁ ଚାଷୀମାନେ ଧାନ ଚାଷ କରି ନିଜ ପରିବାର ଗୁଜାରଣ କରିଥାନ୍ତି, କିନ୍ତୁ ଏ କିଛି ଦିନ ହେବ ଲଘୁଚାପ ହୋଇଥିଲେ ତାଙ୍କ କିଛି ଆଶାର କିରଣ ଦେଖୁଥିବା ବେଳେ କିନ୍ତୁ ବର୍ଷା ହେଉନାହିଁ, ଯାହାଫଳରେ ବର୍ତ୍ତମାନ ହତାଶ ହେଇ ଚାଷୀମାନେ ଚାଷ ନ କରି ତାଙ୍କ ବିଲରେ ଗାଈ ଓ ଛେଳି ଚରୁଥିବା ଦେଖିବା ମିଳୁଛି। ଅନ୍ୟପଟେ ବାଲେଶ୍ୱର ଜିଲ୍ଲାର ଯେଉଁ ଅଞ୍ଚଳରେ କେନାଲ ଯାଇଛି ସେହିପଟେ ସେହି ପାଣିର କିଛି ଚାଷ କାମ କରୁଥିଲା ବେଳେ ଅନ୍ୟ କିଛି ଉଚ୍ଚ ସ୍ଥାନର ନିଜ ଅର୍ଥର ବୋରୱେଲ ବା ଟ୍ୱେଲ୍ ପାଣିର ମଡ଼େଇ ମଧ୍ୟ ଚାଷ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର ଆମ ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋରୁ ତାଜା ତଥ୍ୟ ଆପଣମାନଙ୍କୁ ପ୍ରଦାନ କରୁଥିଲେ। ବର୍ତ୍ତମାନ ସମୟ ହୋଇଯାଇଛି, ବୁଲେଟିନ୍ କୁ ଏଇଠି ରଖୁଛୁ। ନମସ୍କାର।